ନମସ୍କାର। ଆଜିର ଖବର ତାରିଖ 30 ଅଗଷ୍ଟ 2024 ମସିହା ଶୁକ୍ରବାର। ନୂଆଖାଇ ପରଦିନ ସେପ୍ଟେମ୍ବର 9 ଛୁଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଆଜି କୋରାପୁଟ ଜିଲ୍ଲାରେ ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ଛୁଟି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଘୋଷଣା କଲେ ଜିଲ୍ଲାପାଳ। ନନ୍ଦନକାନନରେ ନୂଆ ଅତିଥି 5 ଶାବକ ଜନ୍ମ ଦେଲା ସିଂହି ବିଜଲି। ନନ୍ଦନକାନନରେ ସିଂହ ସଂଖ୍ୟା 26 ବୃଦ୍ଧି। ପାଳିତ ହେଲା ଜାତୀୟ କ୍ରୀଡ଼ା ଦିବସ। କ୍ରୀଡ଼ା ବିଭାଗ ତରଫରୁ ବିଜୁ ପଟ୍ଟନାୟକ କ୍ରୀଡ଼ା ଓ ସାହସିକତା ପୁରସ୍କାର ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ଉଚ୍ଚଶିକ୍ଷା ବିଭାଗ ଖର୍ଚ୍ଚ ଦାବି ଗୃହୀତ। ଓଡ଼ିଆ ଭାଷାରେ ପାଠପଢ଼ା ପଢ଼ିବେ ଆଇନ ବିଦ୍ୟାର୍ଥୀ। ପିପିଲି ଥମୁନି କୁକୁଡ଼ା ମଡ଼କ। 4 ଡାକ୍ତରୀ ଦଳଙ୍କ ସ୍ଥିତି ସମୀକ୍ଷା। ଭୁବନେଶ୍ୱର ଶିଳ୍ପ ପ୍ରତିଷ୍ଠା କରୁନଥିବା ସଂସ୍ଥାରୁ ଜମି ଫେରାଇ ଅଣାଯିବ କହିଲେ ମନ୍ତ୍ରୀ। ବରଗଡ଼ ସ୍ମାର୍ଟ ମିଟର ତାତି। ଚାଷୀ ଫେରାଇଲେ 3000 ସ୍ମାର୍ଟ ମିଟର। ମଣିଷଙ୍କ ଦେହରେ ନାହିଁ ବାର୍ଡ ଫ୍ଲୁ, ଆତଙ୍କିତ ନ ହେବାକୁ ମନ୍ତ୍ରୀଙ୍କ ପରାମର୍ଶ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବନ୍ଧା ହେଲେ CHSE ରେକର୍ଡ ସପ୍ଲାୟର ପୁରେନ୍ଦ୍ର ସେଠୀ। ଖୁବ୍ ଶୀଘ୍ର ହୋଇପାରେ ରାଜ୍ୟ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ। ଆଉ 6 ମନ୍ତ୍ରିମଣ୍ଡଳରେ ନେଇପାରନ୍ତି ମୁଖ୍ୟମନ୍ତ୍ରୀ। କୁକୁଡ଼ା ଖଣ୍ଡି ପାରିବାରିକ କଳହର କରୁଣ ପରିଣତି। ଶାବଳ ଘୁଷି ପତ୍ନୀଙ୍କୁ ହତ୍ୟା। ରାଇକିଆ ଶୋଇଥିବା ବେଳେ ସାପ କାମୁଡ଼ରେ ଚାଲିଗଲା ମା ଓ ଝିଅଙ୍କ ଜୀବନ। ମାଲକାନଗିରି ଗଜପତି କୋରାପୁଟକୁ ରେଡ୍ ଆଲର୍ଟ। 2 ବର୍ଷା ନିର୍ଦ୍ଧୁମ ଛେଚିବ। ଗୋଟିଏ ବର୍ଷରେ ଆଦାନୀ ଗ୍ରୁପ୍ର ସମ୍ପତ୍ତି 5 ଲକ୍ଷ କୋଟିରୁ ଅଧିକ ବଢ଼ିଛି ହୁରୁନ୍ ଇଣ୍ଡିଆର ରିପୋର୍ଟ ଅନୁସାରେ। ପାସପୋର୍ଟ ସେବା ପୋର୍ଟାଲ 29 ଅଗଷ୍ଟ 2024 ଗୁରୁବାର ରାତି 8 2 ସୋମବାର ସକାଳ 6 ପର୍ଯ୍ୟନ୍ତ ବୈଷୟିକ ରକ୍ଷଣାବେକ୍ଷଣ ପାଇଁ ବନ୍ଦ ରହିବ। ଭାରତରେ ନୂଆ କ୍ୟାମ୍ପସ୍ ଖୋଲିବ ସାଉଥମ୍ପଟନ୍ ବିଶ୍ୱବିଦ୍ୟାଳୟ। ମମତାଙ୍କ ଧମକ ବୟାନ ଓଡ଼ିଶା ସମେତ ବର୍ଷିଲେ 3 ମୁଖ୍ୟମନ୍ତ୍ରୀଙ୍କ ଉପରେ। ଦ୍ୱିତୀୟ ପରମାଣୁ ବୁଡ଼ାଜାହାଜ INS ରିହତକୁ ନୌସେନାରେ ସାମିଲ କରିଛି ଭାରତ। ରୁଷିଆରେ ଆକ୍ରମଣ ଲାଗି ଆମେରିକାକୁ ଟାର୍ଗେଟ ତାଲିକା ଦେବ ୟୁକ୍ରେନ। ଏମିତି ଆମ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ ସେୟାର କରନ୍ତୁ। ରହିଲୁ ଆପଣଙ୍କ ଦିନଟି ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।